ନବୀନ ବାବୁଙ୍କର ପଞ୍ଚମ ପାଳିର ଶପଥ ନେବାର 6 ମାସ 6 ଦିନ ଆଜି ପୂରଣ ହୋଇଛି। ଏ ଅନେକ ବିଷୟ ଭିତରେ ଭାରତୀୟ ଜନତା ପାର୍ଟି ଏ 6ଟି ପ୍ରଶ୍ନକୁ ପ୍ରାଧାନ୍ୟ ଦେଇଛି। ସେଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶ ହଉ ରାଜ୍ୟ ହଉ ସବୁ ଜାଗାରେ ମହିଳାମାନେ ଧର୍ଷିତା ହେଉଛନ୍ତି, ଲାଞ୍ଛିତ ହେଉଛନ୍ତି, ଅପମାନିତ ହେଉଛନ୍ତି। ବିଶେଷ କରି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ରିପୋର୍ଟ ଅନୁସାରେ ଓଡ଼ିଶାରେ ଏ ଘଟଣା ପ୍ରତ୍ୟେକ ଦିନ 7ଟିରୁ ଅଧିକା ଘଟୁଛି। ଆମେ ସମଗ୍ର ଦେଶରେ ତୃତୀୟ ସ୍ଥାନରେ ଅଛୁ। ଏଇ ଏଇ କିଛି ଦିନ ହେଲାଣି ଆମେ ଦ୍ୱିତୀୟ ସ୍ଥାନରେ ଅଛୁ, ଦେଶର ଦ୍ୱିତୀୟ ସ୍ଥାନରେ ଅଛୁ। ଏଠି ମହିଳାମାନେ ଧର୍ଷିତା ହେଉଛନ୍ତି, ଲାଞ୍ଛିତା ହେଉଛନ୍ତି, ଅପମାନିତା ହେଉଛନ୍ତି। ଏ କିଛି ଦିନ ଭିତରେ ଉଦ୍ବେଳିତ କରିଛି ଆମ ସମସ୍ତଙ୍କ ମନକୁ। ଯାଜପୁରର ସେ ସ୍ମିତାରାଣୀର କଥା ହଉ, ଯେଉଁ ରଙ୍ଗଶାଳାର କଥା, ଯେଉଁଠି ବଡ଼ ବଡ଼ିଆ ବାବୁମାନେ ଆପ୍ୟାୟିତ ହେଉଥିଲେ, ସେ ରଙ୍ଗଶାଳା ଠାରୁ ପୁରୀର ପୋଲିସ କଲୋନୀର ପୋଲିସ କ୍ୱାର୍ଟର ଭୋଗଶାଳାରେ ପରିଣତ ହୋଇ ସେଠି କେଉଁଭଳି ଭାବରେ ପୂର୍ବତନ ପୋଲିସ କର୍ମଚାରୀ ପୋଲିସ କଲୋନୀରେ ଭୋଗଶାଳା ସୃଷ୍ଟି କରିଥିଲେ ତାହା ମଧ୍ୟ ସମସ୍ତ ରାଜ୍ୟବାସୀ ଦେଖୁଛନ୍ତି। ତ ଏଥିରେ ରଙ୍ଗଶାଳାରୁ ଭୋଗଶାଳା ପର୍ଯ୍ୟନ୍ତ ସରକାର କିଭଳି ଜାଣିପାରୁନାହାନ୍ତି, ସରକାରଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି ନା ନାହିଁ, ଇଏ ହେଉଛି ମୌଳିକ ପ୍ରଶ୍ନ। ଗୋଟିଏ ରଙ୍ଗଶାଳା ସୃଷ୍ଟି ହୋଇଛି, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହୋଇଛି, ସରକାରୀ ଜାଗାରେ ହୋଇଛି, ଜଙ୍ଗଲ ଜମିରେ ହୋଇଛି, ଆଉ ଗୋଟିଏ ପୋଲିସ କଲୋନୀର କ୍ୱାର୍ଟର ଭିତରେ ଭୋଗଶାଳା ସାଜିଛି, ପୂର୍ବତନ ପୋଲିସ କର୍ମଚାରୀ ଏସବୁ କାମରେ ସଙ୍ଗୀନ ଅପରାଧରେ ମହିଳାଙ୍କ ଧର୍ଷଣ କାମରେ ଲିପ୍ତ ଅଛନ୍ତି। ପୋଲିସ ନିରବତା ଅବଲମ୍ବନ କରିଛି, ଇଣ୍ଟେଲିଜେନ୍ସ ରାଜ୍ୟରେ ନଥିଲା ଭଳି ଲାଗୁଛି। କେଉଁ ଦୃଷ୍ଟିରୁ ଏଠି ରାକ୍ଷସ ସାଜିଛନ୍ତି ପୋଲିସ ଅଧିକାରୀମାନେ, ଅଫିସରମାନେ, ଏହା ମଧ୍ୟ ଚିନ୍ତାଜନକ ବିଷୟ। ଆଉ ଗୋଟିଏ କଥା ଆସୁଛି, 2022 ସୁଦ୍ଧା ସମଗ୍ର ଦେଶରେ ଗରିବ ଲୋକ ସମସ୍ତ ପକ୍କା ଘରେ ରହିବେ, ଇଏ ଗୋଟିଏ ଯୁଗାନ୍ତକାରୀ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ପ୍ରକ୍ରିୟାରେ ବ୍ୟାପକ ମାତ୍ରାରେ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ଆସୁଛି। ଆମେ ଜାଣିଛେ ଖୋଦ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କେଉଁଭଳି ଭାବରେ ଗୋଟିଏ ଗ୍ରାମରେ ଲୋକ ସଂଖ୍ୟା ଠାରୁ ତା'ର 2x ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଇଛି। ଆମେ ସମସ୍ତ ତଥ୍ୟ ପ୍ରମାଣ ରାଜ୍ୟର ଅନେକ ଅଞ୍ଚଳରେ ଆମେ ଦେଇଛୁ, ଯାହାଫଳରେ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ସବୁଠୁ ଦୁଃଖ ପରିତାପର ବିଷୟ, ଯେଉଁ ବିଡ଼ିଓ ସେ କାର୍ଯ୍ୟ କଲେ, ଚଞ୍ଚକତା କରି ନ୍ୟାର୍ଯ୍ୟ ହିତାଧିକାରୀଙ୍କୁ ଘର ନ ଦେଇ, ଗରିବ ଲୋକ ଘର ନ ପାଇ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ତାଙ୍କ କର୍ମୀମାନଙ୍କୁ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଗଲା। ସେଇ ଅଧିକାରୀଙ୍କୁ ଆଣିକି ଖୋଦ ଲୋକସେବା ଭବନରେ ସେକ୍ରେଟେରିଏଟ୍ ଭିତରେ ମନ୍ତ୍ରୀଙ୍କ ପାଖରେ ତାଙ୍କୁ ଓଏସ୍ଡି କରି ରଖିଲେ। ଆଠୁ ବଳି କୌଣସି ଏଭଳି ଚରମ ପ୍ରତାରଣାର ବିଷୟ ନଥାଇପାରେ। ସେହିଭଳି ଭାବରେ ଫନିର ଯେଉଁ କରାଳ ଉତ୍ପୀଡ଼ନ ରାଜ୍ୟବାସୀ ସହିଲେ, ସେଥିରେ ବିଶେଷ କରି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ହେଲା। ରାଜ୍ୟ ସରକାର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଫନି ପୂର୍ବରୁ ଆର୍ଥିକ ସହାୟତା ଦେଲେ, ଫନି ପରେ ମଧ୍ୟ ବ୍ୟାପକ ମାତ୍ରାରେ ଅର୍ଥ ରାଜ୍ୟକୁ ଆସିଲା। ଦୁଃଖ ଓ ପରିତାପର ବିଷୟ, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ବାସଗୃହ ଯୋଗାଇ ପାରିଲେ ନାହିଁ। ଆଜି ବି ଗରିବ ଲୋକ ପଲିଥିନ ତଳେ ତା'ର କୁଟୁମ୍ବ ଚଳଉଛି। ଆଜି ସ୍କୁଲରେ ମଧ୍ୟ ପିଲାମାନେ ଗଛ ମୂଳରେ ବସି ସେ ମଧ୍ୟାହ୍ନ ଭୋଜନ ଖାଆନ୍ତୁ କି ପାଠ ପଢ଼ନ୍ତୁ, ଉଭୟ କାମରେ ପିଲାମାନେ
ଆଜି ସ୍କୁଲର ପୁନରୁଦ୍ଧାର ହୋଇପାରିଲା ନାହିଁ। ଆଜି ଅନେକ ରାସ୍ତାଘାଟଠୁ ଆରମ୍ଭ କରି ଇଏ ସମସ୍ତ କଥା ଫନିର ବ୍ୟାପକ କ୍ଷୟକ୍ଷତିର ପୁନରୁଦ୍ଧାର ନ ହୋଇଥିଲା ବେଳେ ଯେଉଁଭଳି ବ୍ୟାପକ ମାତ୍ରାରେ ପ୍ରିୟାପ୍ରୀତି ତୋଷଣ କରିକି ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନଙ୍କୁ ପୁଣି ଫନି ସହାୟତା ଘର ଦେବା ଇଏ ମଧ୍ୟ ଦେଇଛନ୍ତି, ଯାହାର ଫେରାଦି ଲୋକାୟୁକ୍ତଙ୍କ ପାଖରେ ହେଲା ପରେ କିଛି ଜାଗାରେ ଇଏ ପଇସା ଫେରାଇବା ପାଇଁ ନୋଟିସ୍ ମଧ୍ୟ ହୋଇସାରିଲାଣି। ତ ଏଭଳି ଫନିର ଯେଉଁ ସହାୟତା ଲୋକମାନେ ପାଇପାରିଲେ ନାହିଁ, ବ୍ୟାପକ ମାତ୍ରାରେ ଚଞ୍ଚକତା କରି ନ୍ୟାର୍ଯ୍ୟ ହିତାଧିକାରୀ ବଞ୍ଚିତ ହେଲେ କିନ୍ତୁ ପଇସା ଅନ୍ୟମାନେ ନେଲେ। ସେହିଭଳି ଭାବରେ ଲମ୍ବା ଚଉଡ଼ା ପ୍ରତିଶ୍ରୁତି ଦିଆଯାଇଥିଲା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାଯାଇଥିଲା, ସେଥିରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, ଏଠି ନିବେଶକାରୀ ଆସିବେ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ର ତ ପରିସଂଖ୍ୟାନ ଆପଣମାନେ ଜାଣିଛନ୍ତି କେଉଁଭଳି ଭାବରେ ତଳକୁ ତଳକୁ ଆସିଛନ୍ତି। କିନ୍ତୁ ଏଠି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଏ ମେକ୍ ଇନ୍ ଓଡ଼ିଶାର ଯେଉଁ କନକ୍ଲେଭ୍ ବାରମ୍ବାର କରି ଏଠି ଶିଳ୍ପପତିମାନଙ୍କୁ ଆଣି ନିଜେ ବମ୍ବେ ଯାଇ ଦିଲ୍ଲୀ ଯାଇ ଯେଉଁଭଳି ଭାବରେ ଏଠି ପ୍ରଚାର ସର୍ବସ୍ୱ କରାଯାଇଥିଲା ତାର ଫଳ ତ ଆମେ ଦେଖୁଛେ, ବେରୋଜଗାରୀ ଏଠି ବ୍ୟାପକ ମାତ୍ରାରେ ଆଉ ଶିଳ୍ପପତି ମଧ୍ୟ ଏଠି ଘେରଉ ଭିତରେ ରହୁଛନ୍ତି। ଆପଣମାନେ ଦେଖୁଥିବେ ଏଠି ପୁଞ୍ଜି ନିବେଶ କରୁଥିବା ସଂସ୍ଥାମାନେ ପଳାୟନ କରୁଛନ୍ତି। ତ ଇଏ ଗୋଟିଏ ବର୍ତ୍ତମାନ ରାଜ୍ୟର ଏ ସ୍ଥିତି ଆମକୁ ମେକ୍ ଇନ୍ ଓଡ଼ିଶାର ବିଷୟକୁ ଜଣାଇ ଦେଉଛି। ତ ସେହିଭଳି ଆପଣ ଜାଣିଛନ୍ତି ଏଇ କିଛି ଦିନ ତଳେ CAG ତାର ରିପୋର୍ଟ ବିଧାନସଭାରେ ପ୍ଲେସ୍ କଲେ ଏବଂ ଗଣମାଧ୍ୟମ ସାମ୍ନାରେ ରଖିଲେ। ସବୁଠୁ ଚକିତ କରିବାର କଥା ଏଠି ଆସିଛି, ରାଜ୍ୟ ସରକାରଙ୍କ ପାଖରେ ବ୍ୟାପକ ମାତ୍ରାରେ କେନ୍ଦ୍ରୀୟ ଅନୁଦାନ ପହଞ୍ଚୁଥିଲା ବେଳେ ତାକୁ ଖର୍ଚ୍ଚ କରିପାରୁନାହାନ୍ତି, ଅପରପକ୍ଷରେ ଋଣ କରି ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ଦେବାଳିଆ କରୁଛନ୍ତି। ଇଏ ଯେଉଁ CAG ଯେଉଁଭଳି ଭାବରେ ତାଙ୍କର ରିପୋର୍ଟ ପ୍ଲେସ୍ କରିଛନ୍ତି, ଯେଉଁଥିରେ ଦର୍ଶାଇଛନ୍ତି ଯେ ଯେଉଁ ଆପଣମାନଙ୍କ ପାଖରେ ସେ ଲେଖି କହୁଛନ୍ତି ଦେଇଛନ୍ତି ଯେଉଁ 32,511 କୋଟି ଟଙ୍କା ଯେଉଁ ଗ୍ରାଣ୍ଟ ଆସିଥିଲା ସେଥିରୁ ଇଏ ମାତ୍ର 20,838 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତା'ର ଅର୍ଥ ଗାଏମୋଟ 36% ଅନ୍ୟୁଟିଲାଇଜ୍ ଫଣ୍ଡ ରହିଛି, ଏମାନେ କେନ୍ଦ୍ରୀୟ ସହାୟତାକୁ ଖର୍ଚ୍ଚ କରିପାରୁନାହାନ୍ତି, 36% ଅର୍ଥ ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ଦ୍ୱିତୀୟ ପକ୍ଷରେ ଏମାନେ ରାଜ୍ୟ ସରକାର ଚରମ ବିଫଳତା ଦେଖାଇଛନ୍ତି, ଯାହାଫଳରେ 38,427 କୋଟି ଟଙ୍କାର ହିସାବ ମିଳୁନାହିଁ। ତା'ର ଅର୍ଥ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କେନ୍ଦ୍ର ସରକାରଙ୍କୁ ଦେଇନାହାନ୍ତି। ଏଥିରେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ଯେଉଁ କରିତକର୍ମା ଅଧିକାରୀ ଦୀର୍ଘ ଦିନ ହେଲାଣି ପଞ୍ଚାୟତରାଜ ବିଭାଗର ସେକ୍ରେଟେରୀ ଅଛନ୍ତି, ସଚିବ ଅଛନ୍ତି, ପଞ୍ଚାୟତରାଜ ବିଭାଗ 40% ଅର୍ଥ ଏଥିରୁ UC ଦେଇପାରିନାହାନ୍ତି, ୟୁଟିଲାଇଜେସନ୍ ଦେଇପାରିନାହାନ୍ତି, ପଇସା କୁଆଡ଼େ ଗଲା ତା ଖୋଜ ଖବର ରଖିନାହାନ୍ତି। କିନ୍ତୁ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୋ ଗାଁ ମୋ ବିକାଶ 1280 କୋଟି ଟଙ୍କା ସାଂକ୍ସନ୍ କରି ଖର୍ଚ୍ଚ କରିଛନ୍ତି। ସେହିଭଳି ଭାବରେ ଆପଣ ଦେଖିବେ ଯେଉଁ CAG ରିପୋର୍ଟରେ ଯେଉଁ କଥା ଦେଖାଇଛନ୍ତି ଯେ ଏଥିରେ ଆମର ଆହାରଠୁ ଆରମ୍ଭ କରି ଆପଣଙ୍କର ଅନୁସୂଚିତ ଜନଜାତିର ମାଇନର ଫରେଷ୍ଟ ପ୍ରଡକ୍ଟଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ବିଫଳତା ପ୍ରକାଶ କରିଛନ୍ତି। ସୁଧ ରଖୁଛନ୍ତି କିନ୍ତୁ ମୂଳ ଯେଉଁ ଉଦ୍ଦେଶ୍ୟରେ ଅର୍ଥ ଆସିଛି ତା ଖର୍ଚ୍ଚ କରିପାରୁନାହାନ୍ତି। ତ ସେ ଦୃଷ୍ଟିରୁ ଆଉ ଶେଷ ପ୍ରଶ୍ନ 6 ନମ୍ବର ପ୍ରଶ୍ନଟି ହେଉଛି, ଆପଣ ଗତ 2 ଦିନ ହେଲାଣି ଇଏ ଗଣମାଧ୍ୟମରେ ଏ ଚର୍ଚ୍ଚାର ବିଷୟ ହୋଇଛି, ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ଯୋଜନା ଯେଉଁଟା PM କିସାନ ହେଉ କି କୋଷ୍ଟାଲ ହାଇୱେ ହେଉ ତାକୁ ପ୍ରତ୍ୟାଖ୍ୟାନ କରିବା ଏବଂ 6 ମାସ ପରେ ସରକାର ଚଳାଇଲା ବେଳେ
ତାକୁ ପୁଣି ସେଥିରେ କୋଷ୍ଟାଲ ହାଇୱେରେ ଆମେ ସାମିଲ ହେବା, ଇଏ ପିଏମ୍ କିସାନ ସହିତ କାଳିଆ ଯୋଜନାକୁ ଆମେ ତା ସହିତ ଯୋଜନା ସାମିଲ କରିବା, ଏଭଳି ଗଣମାଧ୍ୟମର ଚର୍ଚ୍ଚା ବିଷୟକୁ ଆସିଛି। ସରକାର ମଧ୍ୟ କେନ୍ଦ୍ର ରାଜ୍ୟ କୃଷିମନ୍ତ୍ରୀ ମଧ୍ୟ କାଳିଆ ଚାଲିବ ଏବଂ ପିଏମ୍ କିସାନ ଚାଲିବ। ଆମେ ବାରମ୍ବାର ଘୋଷଣା କରିଥିଲୁ ନିର୍ବାଚନ ପୂର୍ବରୁ, କେନ୍ଦ୍ରମନ୍ତ୍ରୀମାନେ ବାରମ୍ବାର ଅନୁରୋଧ କରିଥିଲେ ଓଡ଼ିଶାର ଚାଷୀମାନଙ୍କୁ ଏଥିରୁ ବିରତ କରନ୍ତୁ ନାହିଁ, ଏଥିରୁ ସେ ତାଙ୍କ ସୁଯୋଗରୁ ତାଙ୍କୁ ବଞ୍ଚିତ କରନ୍ତୁ ନାହିଁ। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, କୃଷି ଶ୍ରମିକ ସମସ୍ତେ ଏ ଯୋଜନା ସହିତ ସାମିଲ ହୁଅନ୍ତୁ, ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ରାଜ୍ୟ ସରକାର ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ନିଜସ୍ୱ ଯୋଜନା କାଳିଆ ଯୋଜନା ଚାଲିଲା। ଆଜି ଆମର ପ୍ରଶ୍ନ, ସରକାର ପ୍ରଥମେ 51 ଲକ୍ଷ ଲୋକଙ୍କୁ କହିଥିଲେ ଆମେ କାଳିଆ ଯୋଜନାରେ ସାମିଲ କରିଛୁ, ମୁଖ୍ୟମନ୍ତ୍ରୀ କହିଥିଲେ 75 ଲକ୍ଷ, ଗତ ବିଧାନସଭାରେ ଉତ୍ତର ଦେଇ କହିଛନ୍ତି 1,19,00,000 ଲୋକ ହିତାଧିକାରୀ ହେବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ତ ସେ 51 ଲକ୍ଷରୁ ଅଯୋଗ୍ୟ ହିତାଧିକାରୀ 3,57,000 କହିଥିଲେ, ପରେ ପୁଣି ତାଙ୍କ ଦଳର ପ୍ରବକ୍ତା ତାକୁ 19,000 କହିଲେ। ଏଭଳି ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି ଓଡ଼ିଶାର ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଆମର କୃଷି ଶ୍ରମିକମାନଙ୍କୁ, ତାହା କେବଳ ପ୍ରତାରଣା କରିନାହାନ୍ତି, ଇଏ କୃଷକମାନଙ୍କ ସହିତ ଜୀବନ ଜୀବିକା ପେଟକୁ ଗୋଇଠା ମାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ବିହନ କିଣିବା ପାଇଁ, ସାର କିଣିବା ପାଇଁ ଏବଂ ଶ୍ରମ, ଯିଏ କୃଷି ଶ୍ରମିକ ତାର ଜୀବନ ଜୀବିକା ପାଇଁ ସିଏ ଯେଉଁ ଅର୍ଥ ଗଣ୍ଡାଇ ପାଇବାର କଥା ଥିଲା ଏବଂ ଯେଉଁ ଆଶା ଦେଖାଇଥିଲେ ନିର୍ବାଚନ ପୂର୍ବରୁ, ଆଜି ସେହି ଗରିବ ଚାଷୀମାନଙ୍କ ପେଟକୁ ଗୋଇଠା ମାରିବା ସଦୃଶ ଏ ଯୋଜନାର ରୂପରେଖ ସାଜିଛି। ଆଜି ମଧ୍ୟ ଆମେ ସଂଖ୍ୟା, ସରକାର ସଂଖ୍ୟା ସ୍ପଷ୍ଟ କରନ୍ତୁ, ନିର୍ବାଚନ ପୂର୍ବରୁ ଏବଂ ପରେ କେତେ କେତେ ସଂଖ୍ୟାରେ କାଳିଆ ଯୋଜନାର ଲୋକଙ୍କୁ ଉପକୃତ କରିଛନ୍ତି, ଚାଷୀମାନେ ଉପକୃତ ହୋଇଛନ୍ତି, ସେ ସଂଖ୍ୟା ସ୍ପଷ୍ଟ କରନ୍ତୁ। କାରଣ କେନ୍ଦ୍ରୀୟ ଯୋଜନାରେ ପିଏମ୍ କିସାନର ସଂଖ୍ୟା ସ୍ପଷ୍ଟ, ସୋସିଓ ଇକୋନୋମିକ୍ ସେନ୍ସସ୍ ସର୍ଭେ 2011 ମତରେ ଯେଉଁ ଚିଠା ରାଜ୍ୟ ସରକାର କରିଛନ୍ତି ସେହି ଚିଠାରେ ପିଏମ୍ କିସାନର ଯୋଜନା ପାଇବେ। ଏବଂ ରାଜ୍ୟ ସରକାର ପରେ କେନ୍ଦ୍ର ସରକାର ପୁଣି ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଯାହାକୁ ସାର୍ଟିଫାଏ କରିବେ ସେମାନଙ୍କୁ ଦେବେ। ତ ବର୍ତ୍ତମାନ ରାଜ୍ୟ ସରକାର, ଆମର ପ୍ରଶ୍ନ, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ରାଜ୍ୟର କେତେ ସଂଖ୍ୟକ କ୍ଷୁଦ୍ର, ନାମମାତ୍ର ଏବଂ ଏଗ୍ରିକଲଚର ଲେବରର୍ମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସଂଖ୍ୟା ସ୍ପଷ୍ଟ କରନ୍ତୁ। ଦ୍ୱିତୀୟରେ, ଯେଉଁ କୋଷ୍ଟାଲ ହାଇୱେରେ କଥା କୁହାଯାଇଥିଲା, ଇଏ ହେଉଛି ଓଡ଼ିଶାର ବିକାଶର ପ୍ରଶ୍ନ। ଆଜି ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁରୋଧ ହେଉ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ବାରମ୍ବାର ଆସି ଏଠି ଅନୁରୋଧ କରିଛନ୍ତି, ଅନ୍ୟ ମନ୍ତ୍ରୀମାନେ ଅନୁରୋଧ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସେ ପଞ୍ଚମ ବାର୍ଷିକ ପାଳନ ଅବସରରେ କଟକ ଆସିଥିଲା, ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ ଥିଲା। ତା ସତ୍ତ୍ୱେ ଯେଉଁ କୋଷ୍ଟାଲ ହାଇୱେ 480 କିଲୋମିଟରରୁ 360 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବେଳାଭୂମିର ରାସ୍ତା, ତାକୁ ଯେଉଁ ଅଟକାଇ ରଖାଇ ଦିଆଗଲା, ଆର ଆକୁ ଯଦି ଆମେ ଚିନ୍ତା କରିବା, ରାଜ୍ୟ ସ୍ୱାର୍ଥ ପଛେ ଚୁଲିକି ଯାଉ, ବିଜୁ ଜନତା ଦଳର ଭୋଟ ସୁରକ୍ଷିତ ରହୁ, ବଞ୍ଚି ରହୁ, ଇଏ ଏଇ ଆଧାରରେ ରାଜ୍ୟ ସରକାର ଯେଉଁ 2 ବର୍ଷ ବିଳମ୍ବ କରିଛନ୍ତି, ତାକୁ ତୁରନ୍ତ ଏବେ ଅଗ୍ରାଧିକାର ଭିତ୍ତିରେ ଏ ଯୋଜନା କାର୍ଯ୍ୟକାରୀ ହେଉ। ବିକାଶରେ ରାଜନୀତି ନାହିଁ, ବିକାଶ ହେଉଛି ରାଜ୍ୟର ବିକାଶ। ନିର୍ବାଚନ ଆସିବ ଯିବ, ଜଣେ ଟ୍ରେଜେରୀ ବେଞ୍ଚରେ ବସିବ, ଜଣେ ଅପୋଜିସନରେ ବସିବ, ଏବଂ ଅପୋଜିସନରେ ବସିବା ପାଇଁ ମଧ୍ୟ ଗଣତନ୍ତ୍ରର ବ୍ୟବସ୍ଥା ଅଛି। କିନ୍ତୁ ରାଜ୍ୟ ସ୍ୱାର୍ଥ, ରାଜ୍ୟବାସୀଙ୍କର ସ୍ୱାର୍ଥକୁ ଏଭଳି ଜଳାଞ୍ଜଳି ନ ଦିଆଯାଉ। ସିଏ ଆଉ ଯେଉଁ ଯୋଜନା ଗୁଡ଼ିକ ଅଛି, ଏଥିରେ ପିଏମ୍ କିସାନ ସହିତ କାଳିଆ ହେଉ, କୋଷ୍ଟାଲ ହାଇୱେ ହେଉ, କାଲି ସକାଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଚାଲିଛି ରାଜ୍ୟରେ,
ଏଠି ଆୟୁଷ୍ମାନ ଭାରତର ଯୋଜନା ପାଇଁ ଆମେ ବାରମ୍ବାର ଅନୁରୋଧ କରିଛୁ। ଓଡ଼ିଶାର ଗରିବ ଲୋକ ତାର 5 ଲକ୍ଷ ଟଙ୍କାର ସହାୟତାରୁ ବଞ୍ଚିତ ନ ହେଉ, ସେଥିପାଇଁ ମଧ୍ୟ କରନ୍ତୁ। ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆସୁଛି, ଆୟୁଷ୍ମାନ ଭାରତର ଯେଉଁ ଗୋଟିଏ କମ୍ପୋନେଣ୍ଟ ଅଛି ୱିଲନେସ୍ ସେଣ୍ଟର, ତା ପାଇଁ ଅର୍ଥ ଆଣୁଛନ୍ତି, କିନ୍ତୁ ଆୟୁଷ୍ମାନ ଭାରତର ଯେଉଁ ଚିକିତ୍ସାର ସହାୟତା ସେଥିପାଇଁ ଅର୍ଥ ଆଣୁନାହାନ୍ତି। ଇଏ ଭେଳିକି କାହିଁ ଦେଖାଉଛନ୍ତି, କାହିଁ ଓଡ଼ିଆ ଲୋକଙ୍କୁ ଇଏ ପ୍ରତାରଣାର ଶିକାର କରାଉଛନ୍ତି? ତ ଆମର ଅନୁରୋଧ, ବିକାଶରେ ରାଜନୀତି ନ ହେଉ ଏବଂ ମହିଳାମାନଙ୍କର ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ରାଜନୀତି କରିବା କଥା କହି ନିଜ ଦାୟିତ୍ୱରୁ ହାତ ଝାଡ଼ି ଦେଉଛନ୍ତି, ସେ କଥା କରନ୍ତୁ ନାହିଁ। ଏବଂ ଓଡ଼ିଆ ଲୋକଙ୍କର ଯେଉଁ ନ୍ୟାର୍ଯ୍ୟ ହିତାଧିକାରୀ, ସେ ଫନି ହେଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେମାନଙ୍କୁ ପ୍ରଦାନ କରନ୍ତୁ। ଯେଉଁ ଉଦ୍ଘୋଷଣା ପ୍ରଧାନମନ୍ତ୍ରୀ କରିଛନ୍ତି 2022 ସୁଦ୍ଧା କାହାର କଚ୍ଚା ଘର ରହିବ ନାହିଁ, ଏକଥାକୁ ରାଜ୍ୟବାସୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ନେତା ସଭାପତି ଭାବରେ ଆକୁ ନିଶ୍ଚିତ କରାନ୍ତୁ। ଏତିକି ଆମର ଆଜି ଆହ୍ୱାନ। 6 ମାସ 6 ଦିନରେ ଏ 6ଟି ପ୍ରଶ୍ନ ଆମେ ବିଜୁ ଜନତା ଦଳକୁ ପଚାରୁ।